ବାଲେଶ୍ୱର ଅର୍ଡର ବଜାର ଗୁଳିକାଣ୍ଡ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଘଟଣା ବାବଦରେ ପୋଲିସର ସୂଚନା ଅନୁଯାୟୀ ବାଲେଶ୍ୱର ଗଳାପୁଲ ଅଞ୍ଚଳର ଶେଖ ମଜିଦଙ୍କ ପୁଅ ଶେଖ ସଦାତଙ୍କ ସହ ମସଜିଦ ଗଳିର କମ୍ବଳ ବ୍ୟବସାୟୀ କରୁଥିବା ଶେଖ ଆଲାମଙ୍କ 14 ବର୍ଷିଆ ଝିଅ ହୈସାନ ଖାତୁନ ଉରଫ ନେହାଙ୍କ ପ୍ରେମ ସମ୍ପର୍କ ଥିଲା। ତେବେ 15 ଦିନ ପୂର୍ବରୁ ଉଭୟ ଘର ଛାଡ଼ି ପଳାଇ ଯାଇ ସଦାତତଙ୍କ ସମ୍ପର୍କୀୟଙ୍କ ଘରେ ରହିଥିଲେ। ମାତ୍ର ଶନିବାର ଦିନ ସେମାନେ ବାଲେଶ୍ୱର ଫେରିଥିବା ବେଳେ ନେହାଙ୍କୁ କେହି ଗୁଳି କରିଥିବା ସଦାତତଙ୍କ ପରିବାର ପକ୍ଷରୁ ନାବାଳିକାର ବାପାଙ୍କୁ ଜଣାଇଥିଲେ। ପରେ ନାବାଳିକା ଜଣକୁ ବାଲେଶ୍ୱର ଡାକ୍ତରଖାନା ନିଆଯିବା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ମୃତ ନାବାଳିକାର ବାପା ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ନାବାଳିକାର ପ୍ରେମିକ ଶେଖ ସଦାଦତ ଏବଂ ତାର ବାପା ଶେଖ ମଜିଦଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଥାନାଧିକାରୀ ପ୍ରକାଶ କରିଛନ୍ତି। ଗତ 22/12/2018 ରାତିରେ ଆମର ଅର୍ଡ଼ ବଜାର ଏରିଆରେ ଗୋଟେ ନାବାଳିକାକୁ ଗୁଳିମାରା ହୋଇଥିଲା। ସେଥିରେ ଆମେ ଇନଭେଷ୍ଟିଗେସନ୍ ଚାଲିଥିଲା। ସେଥିରେ ଆମେ 2 ଜଣ ଆସାମୀକୁ ଆଜି ଗିରଫ କରିଛୁ। ସେମାନେ ହେଲେ ଶେଖ ସହାଦତ ଆଉ ଜଣେ ଶେଖ ମଜିଦ, ବାପ ପୁଅ ଶେଖ ପରିବାରର। ସେ ଶେଖ ସହାଦତ ଗଲା 3 ବାରରୁ ସେ ଝିଅକୁ ଅପହରଣ କରି ନେଇଥିଲେ। ତାପରେ ତାଙ୍କ ପରିବାର ଥିଲା। ସେ ଘଟଣାକ୍ରମରେ ତା'ର ହତ୍ୟାକାଣ୍ଡ ହୋଇଛି, ସେକୁ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ରେ ଯେଉଁ ଯେଉଁମାନଙ୍କର ଇନଭଲ୍ଭମେଣ୍ଟ ଆସିବ ସେମାନଙ୍କୁ ଗିରଫ କରି ପରିଚାଳନା କରାଯିବ। ସେ ବନ୍ଧୁକ ତା'ର ପରିବାର ଲୋକ ତ ବର୍ତ୍ତମାନ ଆବସେଣ୍ଟେଡ଼୍ ଅଛନ୍ତି, ଆଉ ଆମେ ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁ ଯେଉଁ ସମୟରେ ଯାହା ମିଳିବ ତାକୁ ଆମେ ସିଜର୍ କରିବୁ। ୱେପନ୍ ଅଫ୍ ଅଫେନ୍ସ ଆଉ ଆସାମୀମାନଙ୍କୁ ଗିରଫ କରାଯିବ। ନାଇଁ ହେଇନାହିଁ, ତା'ର ଗୁଳିଟା ମୁଣ୍ଡରୁ ରିକଭରି ହେଇଛି, ଯେଉଁଟା ବୁଲେଟ୍ଟା ଫାୟାର୍ ହେଇଥିଲା। ତାପରେ ଇନଭେଷ୍ଟିଗେସନ୍ରେ ଯାହା ଆସିବ ଆମେ କରିବୁ।